ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓମ୍ ନମ ଶିବାୟ। ଆଜି ହେଲା ମହାଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ମହାଶିବରାତ୍ରି ଉପଲକ୍ଷେ। ତ ଆଜି କେଉଁମାନେ ସବୁ ଉପବାସ କରିଛନ୍ତି? ମୁଁ ତ ଆଜି ଉପବାସ କରିଛି। ସକାଳୁ ମନ୍ଦିର ଯାଇଥିଲି ଆଉ ଭିଡ଼ିଓ କରିବା ପାଇଁ, ଏତେ ଭିଡ଼ ଭିତରେ ଭିଡ଼ିଓ ବି କରାଗଲାନି। ତ ଏଇ ଭିଡ଼ିଓଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ତ ମୁଁ ମୋ ଯା ମାନେ ବଡ଼ବାପା ଶ୍ୱଶୁରଙ୍କର ତାଙ୍କ ବୋହୂର ସହିତ ମୁଁ ଆସିଛି, ଯାଆଙ୍କ ସହିତ ଦିଦି। ଆଉ ସେଠି ଏଇଠି କିଛି କଥା କହିଲେ ବି ଶୁଭୁନି। ଆମେ ପ୍ରତି ସୋମବାର ଏଇ ଶିବ ମନ୍ଦିରରେ ଆସୁ, ପୂଜା କରିଦେଇ ଯାଉ ଘର ପାଖରେ ଶିବ ମନ୍ଦିର। ଆଉ ଏତେ ଭିଡ଼ ଭିତରେ ବି ଯେତିକି ପାରିଛି ଭିଡ଼ିଓଟା କରିଛି। ଆଉ ବହୁତ ଜୋରେ ସାଉଣ୍ଡ ହେଉଛି, କୀର୍ତ୍ତନ ହେଉଛି। ଏଠି ମହାଦୀପ ବି ଉଠିବ, ଆମର ଏଠି ମହାଦୀପ 11 ବେଳେ ଉଠୁଛି। ଆମେ ସନ୍ଧ୍ୟା 7 ନା 8 ବେଳେ ଆମେ ଚାଲି ଆସିଛୁ ମନ୍ଦିରକୁ। ମନ୍ଦିରରେ ଆମର ପ୍ରସାଦ ବି ହେଉଛି, ଭାଇନାଙ୍କୁ ପ୍ରସାଦ ବହୁତ ଭଲ ଲାଗେ, ପୁଅ ବି ଭଲ ଲାଗେ, ପ୍ରସାଦ ଏଇଠି ଖାଇଛନ୍ତି। ଆଉ ମୋତେ ବି ବହୁତ ଭଲ ଲାଗେ ପ୍ରସାଦ, କିନ୍ତୁ ଯେହେତୁ ମହାଦେବ ନ ଉଠିଥିଲା, ମୁଁ ଉପବାସ କରିଥିଲି, ପ୍ରସାଦ ବି ପାଇପାରିଲିନି। ଆଉ ତା ସହିତ ମାନେ ଏଇ ମାହୋଲଟା ବହୁତ ଭଲ ଲାଗେ ମୋର ବାହାଘର ପରେ, ଏଇଟା ସେକେଣ୍ଡ ଅନୁଭୂତି। ଏଇଠି ମହାଦୀପ ଉଠିବା ଆଗରୁ ଯେଉଁ ଠାକୁର ମନ୍ଦିର ବେଢ଼ା ଚାରିକଡ଼େ ଠାକୁର ଘରେ ଯେଉଁ କୀର୍ତ୍ତନ ହେଇକି ବୁଲନ୍ତି, ନନା ପୁରା ପାଟି କରୁଛନ୍ତି, ସାଇଡ଼୍ ଦିଅନ୍ତୁ। ତ ଆମେ ପୁରା ସାଇଡ଼୍ ଠିଆ ହେଇଛୁ, ଦେଖିଯାଆନ୍ତି ବହୁତ ଇଚ୍ଛା ଠାକୁରଙ୍କୁ। ମୁଁ ସାଇଡ଼୍ ସାଇଡ଼୍ ଏତେ ଭିଡ଼ ଭିତରେ ଯେମିତି ହେଲେ ଦେଖିକି। ଏବେ ଭିଡ଼ିଓରେ ଆପଣ ଦେଖୁଥାନ୍ତୁ ମହାଦୀପ ଉଠିବ, ତ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ସେୟାର କରିବେ। Thank you.
ओम नमः शिवाय, ओम नमः शिवाय, हर हर महादेव, ओम नमः शिवाय, ओम नमः शिवाय, ओम नमः शिवाय।